25 ବର୍ଷର ମିସ୍ ସରକାରକୁ ଆର୍ଘାଏ ଭରସା କରବେ କାଇଁ ରେଡ଼ା ଖୋଲବାସୀ, ଯେନ୍ ମାଟି ରାସ୍ତା ବନିଛେ ଯିବାର ଆଇବାର ବାଟ, ସାତ ସପନ ବନିଛେ ଆବାସ ଘର, ଜଙ୍ଗଲ ଡଙ୍ଗର ଭିତରେ ଜୀବନ ଜିଉଛନ୍ ଲୋକମାନେ। ସମ୍ବଲପୁର ଜିଲ୍ଲା ରେଡ଼ାଖୋଲ ବିଲକାନାପଡ଼ା ଗାଁରେ ସମ୍ବଲ ବିକାଶ ମିସ୍ ଥିଲାବେଳେ ଇଥର ଇଲେକ୍ସନ୍ ଥି ଠିକନା ଜବାବ ଦେବେ ବୋଲି କହିଛନ୍ ଭୋଟର୍ସ। ଦେଖୁନି ରିପୋର୍ଟ। 25 ବର୍ଷ ବିକାଶର ସତ ମିଛର ବାସ୍ତବ ଚିତ୍ର ପରୀକ୍ଷା ପାଇଁ ଆମେ ରେଡ଼ାଖୋଲ ନିର୍ବାଚନ ମଣ୍ଡଳୀର ଯେଉଁ ଛାମୁଣ୍ଡା ପଞ୍ଚାୟତ ରହିଛି, ସେ ପଞ୍ଚାୟତର ବିଲକାନପଡ଼ା ଯେଉଁ ଗ୍ରାମ ରହିଛି ସେ ଗାଁକୁ ଆସି ଆମେ ପହଞ୍ଚିଛୁ ଏବଂ ଗାଁ ଭିତରକୁ ବି ଯିବା, ଗାଁ ଭିତରର ବି ସ୍ଥିତି ପରୀକ୍ଷା ଆଉ ଏ ରାସ୍ତାର ସ୍ଥିତି କେମିତି ରହିଛି ସମ୍ପୂର୍ଣ୍ଣ ଦୃଶ୍ୟ ବି ଦେଖାଇବା। 25 ବର୍ଷର ମିଜ କଥା ଭରସା ନେଇ ରେଢ଼ାଖୋଲବାସୀ, ମାଟି ରାସ୍ତା ବନିଛେ ଯିବାର ଆବାର ବାଟ, ସାତ ସପନ ବନିଛେ ଆବାସ ଘର, ଜଙ୍ଗଲ ଡଙ୍ଗର ଭିତରେ ଜିଉଛନ୍ ଜୀବନ। ଏ ଚିତ୍ର ହେଉଛି ରେଡ଼ାଖୋଲ ନିର୍ବାଚନ ମଣ୍ଡଳୀ ଛାମୁଣ୍ଡା ପଞ୍ଚାୟତର ବିଲକାନାପଡ଼ା ଗାଁ। ଏହା ଦେବିଲ ଗାଁରେ ନାଇଁ ପଡ଼ି ବିକାଶର ଛିଟା, ସରକାରଙ୍କ ଯୋଜନା ଏଠାନେ ସାତ ସପନ ହୋଇଥିଲା ବେଳେ ବିଲକାନପଡ଼ା ହିତାଧିକାରୀଙ୍କୁ ନାଇଁ ମିଲି ଘର ପଟ୍ଟା ଆର ଆବାସ। ଖାଲି ସେତ୍କି ନାଇଁ, ସେ ବଛର ବଛର ଧରି ଏମ୍ଏଲ୍ଏ ବାବୁଙ୍କର ଗାଁକେ ନାଇଁ ପଡ଼ି ପାର, ନା ଏମ୍ଏଲ୍ଏ ବାବୁଙ୍କୁ ଦେଖିଛନ୍ ନା ଚିହ୍ନିଛନ୍ ଇଠାନର ଲୁକେ। ରାସ୍ତାର ଅବସ୍ଥା ଏନ୍ତା ଯେ ବାଇକ୍ ତ ଦୂରର କଥା, ଚାଲି କରି ଯିବାର ଭିଲ୍ ମୁସ୍କିଲ। ଏନ୍ତା ଠିକ୍ କାହାର ଦେହେ ପା ବିଗିଡ଼ିଲେ ଗାଁକେ ଆମ୍ବୁଲାନ୍ସ ଭିଲ୍ ନାଇଁ ଆସ୍ବାର୍କେ। ଇହାଦେ ଭଗବାନ ଭରସାନେ ଜୀବନ ଜିଉଛନ୍ ଗାଁ କୁଡେ ନୁ ଜହ କୁଟୁ। ଆଜ୍ଞା, ଆମର ଅସୁବିଧା ଏଇ ରୁଟ୍ଟା ଟିକେ ଅସୁବିଧା ଅଛେ, ପାଣି ଟିକେ ଅସୁବିଧା ନାଇଁ, ନ ଭଲ କିରି ଆମେ ଖାଇବାର ନାଇଁ, ଘର ଆଜ୍ଞା ନାଇଁ ନ ଦେଖୁଛୁ ତ, ଘର ଘୁରେ ଏନ୍ତା ପଡ଼ିଛେ, ଆମେ ଘାଟ କଣ୍ଟାରି ବନାଉଛୁ। ଛୋଟ ଛୋଟ ନେତା ମାନେ ଆଉଛନ୍, ସେ ବଡ଼ ବଡ଼ ଅଫିସର ମଧ୍ୟ ନାଇଁ ଆଇବାର ନା, କାହାକୁ କହିମୁ, ଏମାନଙ୍କୁ କହିଲେ ତ ଲାଭ ନାଇଁ ହୁଏ ନା। ଜମିନ ପଟ୍ଟା ଭି ନହିଁ ହେ, ପୁଛେଙ୍ଗେ ହମଲୋଗ ଯହାଁ 10 ସାଲ ସେ ହୋ ରହେ, ଯେ ହମଲୋଗ କା କୁଛ ସୁବିଧା ନହିଁ ହୋ ରହେ ବୋଲକେ ହମ ବୋଲେଙ୍ଗେ ଉନ ଲୋକ। ସାଡ଼େ ରାଜ୍ୟ ସରକାର ବିକାଶ କଥା କହୁଥିଲା ବେଳେ ଆଗ୍ରର ଏମ୍ଏଲ୍ଏ ଆର୍ ଇଥର ବିଜେଡି ପ୍ରାର୍ଥୀ ନିଜର ଭୁଲ୍କେ ମାନବାର ସାଙ୍ଗେ ବିକାଶ ହେଇ ନାଇଥିବାର କହିଛନ୍। ଇଥର ଇଲେକ୍ସନ୍ ଥି ରାଜ୍ୟ ସରକାରଙ୍କର 25 ବର୍ଷର ଧୋକାକେ ଭୋଟର୍ସ ଠିକନା ଜବାବ ଦେବେ ବୋଲି କହିଛନ୍। 25 ବର୍ଷ ହେଇଗଲା, କିନ୍ତୁ ବର୍ତ୍ତମାନ ଲୋକମାନେ ଜାଣି ସାରିଲେନ ଯେ ମୋଦି ସରକାର କାଣା ଆର୍ ନବୀନ ପଟ୍ଟନାୟକ ସରକାର କାଣା, ମୋଦି ସରକାର ଆମକୁ କାଣା ଦଉଛେ, ନବୀନ ପଟ୍ଟନାୟକ ସରକାର କାଣା ଦଉଛେ। ଏଥର ଜାନି ସାରିଲେନ ରେଡ଼ାଖୋଲ ବାସୀ, ଏଇ ଯେନ୍ 25 ତାରିଖ ଭୋଟ ହବା ତାର ଉଚିତ ଜବାବ ବିଜୁ ଜନତା ଦଳ ପାଇବା। କି ଯେଉଁ ସ୍ଥାନୀୟ ଜନପ୍ରତିନିଧି ରହିଛନ୍ତି ଦୀର୍ଘ 10 ବର୍ଷ ହେଲା, ଇଏ ଗାଁ ଲୋକ ତାଙ୍କୁ ଚିହ୍ନି ନାହାନ୍ତି, ବିଧାୟକ ଭାବେ ତାଙ୍କୁ ନିର୍ବାଚିତ କରିଛନ୍ତି, ଭୋଟ ଦେଇଛନ୍ତି, କିନ୍ତୁ ଗାଁ ଲୋକ କେବେ ତାଙ୍କ ଚେହେରା ଦେଖିନାହାନ୍ତି। ତ ସ୍ଥାନୀୟ ବିଧାୟକ ଏସବୁ ଉପରେ ନଜର ଦେବାର ଆବଶ୍ୟକତା ରହିଛି ଏବଂ ଏ ଲୋକଙ୍କର ସୁବିଧା, ଆବଶ୍ୟକ ଯେଉଁ ସବୁ ଜରୁରୀ ସୁବିଧା ସେମାନଙ୍କ ପାଖରେ ପହଞ୍ଚାଇବାର ମଧ୍ୟ ଆବଶ୍ୟକତା ରହିଛି ଏବଂ 25 ବର୍ଷର ବିକାଶର ସତ ମିଛ କେତେ ବିକାଶ ହେଇଛି ଆଉ କେତେ ବିକାଶ ହେଇନି ଏ ଗାଁର ଚିତ୍ର ଦେଖିଲେ ହିଁ ସ୍ପଷ୍ଟ ଭାବେ ବାରି ହେଉଛି। ରେଡ଼ାଖୋଲରୁ କ୍ୟାମେରା ପର୍ସନ କମଲ ଓ ଶଙ୍କର ପୃଷ୍ଟିଙ୍କ ସହିତ ମନୋଜ ଦାସ, ଅର୍ଗସ ନ୍ୟୁଜ। ମୋବାଇଲ ଫୋନ ଓ ସାଙ୍ଗସାଥି, ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।